ରକ୍ଷାବନ୍ଧନ ରେ ଗ୍ରହ ମାନଙ୍କର 3 ମହାଯୋଗ। ଏହି 5 ରାଶିର ଦ୍ରୁତ ଗତିରେ ଉନ୍ନତି ହେବ ମାଲାମାଲ। 28 ଅଗଷ୍ଟ 2026 ରେ ଶ୍ରାବଣ ମାସର ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି। ଏହି ଦିନ ରକ୍ଷାବନ୍ଧନ ଗାୟତ୍ରୀ ଜୟନ୍ତୀ ସହ ବର୍ଷରେ ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ପଡୁଛି। ତେବେ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ନ ହେବାରୁ ଏହାର ସୂତକ ମାନ୍ୟ ହେବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରକ୍ଷାବନ୍ଧନ ଦିନ କିଛି ବିଶେଷ ଗ୍ରହ ଯୋଗ ଗଠିତ ହୋଇଥିବାରୁ ଏହି ଦିନର ମହତ୍ତ୍ୱ ଆହୁରି ବଢି ଯାଇଛି। ଏହି ଦିନ ହଂସ ମହାପୁରୁଷ ରାଜଯୋଗ ଗଠିତ ହେଉଛି। ଦେବଗୁରୁ ବୃହସ୍ପତି ନିଜର ଉଚ୍ଚ ରାଶି କର୍କଟରେ ଗୋଚର କରୁଛନ୍ତି। ଏହା ସହ ସିଂହ ରାଶିରେ ସୂର୍ଯ୍ୟ ବୁଧଙ୍କ ମିଳନରୁ ବୁଧାଦିତ ରାଜଯୋଗ ମଧ୍ୟ ରହିବ। ଜ୍ୟୋତିଷ ଅନୁସାରେ ଏହି ଯୋଗ ସରକାରୀ କାର୍ଯ୍ୟରେ ସଫଳତା, ସମ୍ମାନ, ନେତୃତ୍ୱ କ୍ଷମତା ଓ ତୀକ୍ଷ୍ଣ ବୃଦ୍ଧି ପ୍ରଦାନ କରିଥାଏ। ଏହା ବ୍ୟତୀତ କନ୍ୟା ରାଶିରେ ଶୁକ୍ର ଏବଂ ମୀନ ରାଶିରେ ଶନି ପରସ୍ପର ସାମ୍ନାସାମ୍ନି ରହି ସମଳଭୁକ୍ତ ଯୋଗ ଗଠନ କରୁଛନ୍ତି। ଏହି ସମସ୍ତ ଗ୍ରହ ଯୋଗର ପ୍ରଭାବ ସମସ୍ତ ରାଶି ଉପରେ ପଡିବ, କିନ୍ତୁ 5ଟି ରାଶି ପାଇଁ ଏହା ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇପାରେ। ରକ୍ଷାବନ୍ଧନ କର୍କଟ ରାଶିର ଲୋକଙ୍କ ପାଇଁ ଉନ୍ନତିର ନୂଆ ଅବସର ଆଣିପାରେ। ରାଶିରେ ବୃହସ୍ପତି ଉଚ୍ଚ ସ୍ଥିତିରେ ଥିବାରୁ ଆତ୍ମବିଶ୍ୱାସ ବଢିବ ଏବଂ ବଡ଼ ନିଷ୍ପତ୍ତି ନେବାରେ ସ୍ପଷ୍ଟତା ଆସିବ। ଚାକିରିରେ ନୂଆ ଦାୟିତ୍ୱ ମିଳିପାରେ ଏବଂ ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ବ୍ୟବସାୟରେ ଅଟକୁଥିବା ଟଙ୍କା ମିଳିବାରେ ସମ୍ଭାବନା ରହିଛି। ପରିବାରରେ ଆପଣଙ୍କ ପ୍ରଭାବ ବଢିବ ଏବଂ ଭାଇ ଭଉଣୀଙ୍କ ସହ ସମ୍ପର୍କ ଆହୁରି ମଜବୁତ ହୋଇପାରେ। ବିଛା ରାଶି ପାଇଁ ଏହି ସମୟ ନୂଆ ସୁଯୋଗକୁ ସଫଳତାରେ ପରିଣତ କରିବାରେ ହୋଇପାରେ। କ୍ୟାରିୟରରେ ହଠାତ୍ କୌଣସି ଉପଯୋଗୀ ବ୍ୟକ୍ତିଙ୍କ ସହ ଯୋଗାଯୋଗ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ରଣନୀତି ଅନ୍ୟମାନଙ୍କୁ ପ୍ରଭାବିତ କରିବ। ବ୍ୟବସାୟୀ ମାନଙ୍କୁ ନୂଆ କ୍ଲାଏଣ୍ଟ କିମ୍ବା ପାର୍ଟନରସିପର ପ୍ରସ୍ତାବ ମିଳିପାରେ। ଅଟକିଥିବା ଟଙ୍କା ଧୀରେ ଧୀରେ ଫେରିବାର ସମ୍ଭାବନା ରହିଛି। ତେବେ ନିବେଶ କ୍ଷେତ୍ରରେ ତରବରିଆ ନିଷ୍ପତ୍ତିକୁ ଦୂରେଇ ରହିବା ଭଲ। ସିଂହ ରାଶି ପାଇଁ ଏହି ସମୟ ଆତ୍ମବିଶ୍ୱାସ ଓ ସମ୍ମାନ ବୃଦ୍ଧିର ହୋଇପାରେ। ରାଶିରେ ସୂର୍ଯ୍ୟ ଓ ବୁଧଙ୍କ ପ୍ରଭାବ ଯୋଗୁଁ ଯୋଗାଯୋଗ କ୍ଷମତା ମଜବୁତ ହେବ। ଚାକିରିରେ ନେତୃତ୍ୱ ଦେଖାଇବାର ସୁଯୋଗ ମିଳିପାରେ। ବ୍ୟବସାୟରେ ବ୍ରାଣ୍ଡିଂ ଓ ମାର୍କେଟିଂ ଲାଭ ମିଳିପାରେ। ଆୟ ବଢାଇବାର ନୂଆ ରାସ୍ତା ଖୋଲିପାରେ। ପରିବାରରେ ଦାୟିତ୍ୱ ବଢିବା ସହିତ ସମ୍ମାନ ମଧ୍ୟ ବଢିବ। ବୃଷ ରାଶିର ଲୋକଙ୍କ ପାଇଁ ଏହି ସମୟ ଆର୍ଥିକ ଲାଭ ଓ ବ୍ୟବହାରିକ ଉନ୍ନତି ଉପରେ ଗୁରୁତ୍ୱ ଦେବ। କାର୍ଯ୍ୟକ୍ଷେତ୍ରରେ ଏପରି କାମ ମିଳିପାରେ ଯେଉଁଥିରେ ଆପଣଙ୍କର ବିଶେଷ ଦକ୍ଷତା ସାମ୍ନାକୁ ଆସିବ। ପୁରୁଣା ଗ୍ରାହକଙ୍କ ଠାରୁ ପୁଣି ଭଲ ଅର୍ଡର ମିଳିପାରେ। ଅତିରିକ୍ତ ଆୟର ନୂଆ ସୁଯୋଗ ମଧ୍ୟ ଆସିପାରେ। ପରିବାରରେ କୌଣସି ଶୁଭ କାର୍ଯ୍ୟର ପ୍ରସ୍ତୁତି ଆରମ୍ଭ ହୋଇପାରେ। ମେଷ ରାଶିର ଲୋକଙ୍କ ପାଇଁ ଏହି ସମୟ ଆତ୍ମବିଶ୍ୱାସ ସହ ଆଗକୁ ବଢିବାର ସଂକେତ ଦେଉଛି। କ୍ୟାରିୟରରେ ନୂଆ ପ୍ରୋଜେକ୍ଟ ଆପଣଙ୍କ ପରିଚୟ ବଢାଇପାରେ। ଚାକିରି ବଦଳାଇବାକୁ ଚାହୁଁଥିଲେ ଭଲ ସୁଯୋଗ ଉପରେ ନଜର ରଖନ୍ତୁ। ବ୍ୟବସାୟରେ ମାର୍କେଟିଂ, ଯୋଗାଯୋଗ ଓ ନେଟୱାର୍କିଂକୁ ଲାଭ ମିଳିପାରେ। ଧନ କ୍ଷେତ୍ରରେ ହଠାତ୍ ଛୋଟ ଆର୍ଥିକ ଲାଭ ମିଳିପାରେ। ପ୍ରେମ ସମ୍ପର୍କରେ ଆଲୋଚନା ମାଧ୍ୟମରେ ପୁରୁଣା ମନମାଳିନ୍ୟ ଦୂର ହୋଇପାରେ।